ବନ୍ଧୁଗଣ କେମିତି ଅଛନ୍ତି? ଦେଖନ୍ତୁ, ଦୁନିଆରେ ସବୁ କିଛି ଧୋକା ଦେଇପାରେ, କିନ୍ତୁ ବିରିୟାନୀ ଧୋକା ଦିଏ ନାହିଁ। କିଛି ନନ୍ ଭେଜିଟେରିଆନ୍ ଲୋକମାନେ ଅଛନ୍ତି, ଶହେ ନବେରେ କୁହନ୍ତି ଭେଜ୍ ବିରିୟାନୀ। ସେଇଟା କ'ଣ? ଓହୋ, ପୁଲାଉ। ଆରେ ୟାର, ଏବେ ସେ ଲୋକଙ୍କୁ କିଏ ବା ବୁଝେଇବ? ଯଦି ଏଇଟା ପୁଲାଉ ତାହେଲେ ଠିକ୍ ଅଛି, ମୁଁ ବି ଗୋଟେ ହିରୋଇନ୍। ଅତି ଗୋଟେ। ତ ଚାଲନ୍ତୁ ଛାଡ଼ନ୍ତୁ ସେ କଥା। ଦେଖନ୍ତୁ ମୁଁ କେମିତି ଆଜି ବିରିୟାନୀ ବନାଉଛି। ଜାଣନ୍ତି ଆଜି ମୁଁ ବିରିୟାନୀ ବନାଉ କ'ଣ କରିଛି? ଯେତେବେଳେ ତେଲ ପକାଇଲି, ଦେଖନ୍ତୁ ଏଇଠି ହିଁ ହେବ। ଦେଖନ୍ତୁ, ତେଲ ପକାଇକି ମୁଁ ସିଧା ପରିବା ଗୁଡ଼ାକ ପକାଇଦେଲି, କିନ୍ତୁ ମୁଁ ଭୁଲି ଯାଇଥିଲି ତେଲ ପକାଇ ସାରିଲା ପରେ ଆଗେ ଗୋଟା ମସଲା ପକାଇବା କଥା। କରିଦେଲି ନା ଭୁଲ? କେଉଁ ଦୁନିଆରେ ମୁଁ ରହୁଛି କେଜାଣି, ଛାଡ଼ନ୍ତୁ। ପୁଣି ଥରେ ତାକୁ ତେଲରୁ କାଢ଼ିଲି, ପୁଣି ଥରେ ପକାଇଲି ପରିବା, ପୁଣି ଥରେ ଗୋଳେଇଦେଲି। ଆପଣ ଏମିତି କରିବେନି, ଆପଣ ଠିକ୍ସେ କରିବେ ହେଲା। କାହା କଥା ଭାବିବେନି, ନହେଲେ ରୋଷେଇ କଲାବେଳେ ନହେଲେ ସବୁ ଭୁଲ ଭାଲ ହେଇଯିବ। ତାପରେ ଭାଜିକି ରଖିଥିବା ପିଆଜ ପକାଇଦେଲି। ମୋ ମାଆ କହୁଥିଲା କି ଭାତକୁ ସବୁ ଲେୟାର କରିକି ସୁନ୍ଦର ଭାବେ ସଜେଇକି ରଖିବା ପାଇଁକା, କିନ୍ତୁ ମୁଁ ଭାବିଲି ପେଟରେ ତ ଯାଇ ସବୁ ଗୋଳେଇ ଘାଣ୍ଟି ହେଇଯିବ, ମୁଁ କ'ଣ ପାଇଁ ବା ଏତେ କଷ୍ଟ କରିବି। ମୁଁ ସବୁ ସେମିତି କରିଦେଲି। ଆପଣମାନଙ୍କୁ ଯେମିତି ଭଲ ଲାଗିବ ଆପଣମାନେ ସେମିତି କରିବେ। ଦେଖନ୍ତୁ କେମିତି ଦେଖାହେଉଛି ଯେ, ଲାଗୁଥିଲା ବି ଟେଷ୍ଟି। ଏବେ ଯେଉଁମାନେ ୟାକୁ ପୁଲାଉ କହିବ, ମୁଁ ଯାଇ ତାଙ୍କ ଘରେ ତାକୁ ମାରିକି ଆସିବି ହେଲା।